ସେ ନାୟକ ପିହୁର ମା, ସିଏ ତ ଜନପ୍ରତିନିଧି ପୂର୍ବରୁ ସିଏ ଜଣେ ବି ଗୋଟେ ମହିଳା, ସିଏ ବି ଜଣେ ମା, ତାଙ୍କର ବି ଝିଅ ଅଛି। ଯଦି ଆଜି ତାଙ୍କ ପରିବାର, ତାଙ୍କ ଝିଅ ସହିତ ଏମିତି ହେଇଥାନ୍ତା, ସିଏ କେବେ ଏଇ କଥା କହିପାରିଥାନ୍ତେ? ଯେହେତୁ ଆମେ ଗୋଟେ ସାଧାରଣ ଘରର ଲୋକ, ଗରିବ ଘରର ଲୋକ ବୋଲି, ସିଏ ତ ଏସି ରୁମ୍ରେ ରହୁଛନ୍ତି ନା, କେମିତି ଜାଣିବେ ଗୋଟେ ଗରିବ ଘରର କଷ୍ଟ କ'ଣ, ଯନ୍ତ୍ରଣା କ'ଣ, ଛୁଆଙ୍କୁ ହଜେଇବାର କଷ୍ଟଟା କ'ଣ, ବର୍ଷ ବର୍ଷ ବିତି ଯାଉଛି କିନ୍ତୁ ନ୍ୟାୟ ମିଳିବାର କଷ୍ଟ କ'ଣ। କିନ୍ତୁ ସେମାନଙ୍କ ପାଇଁ ଏଇଟା ଛୋଟିଆ କଥା। ସେ ତ ପ୍ରଥମରୁ ଆଗରୁ ପୂର୍ବତନ ଶିଶୁ ବିକାଶ ମନ୍ତ୍ରୀ ବି ଥିଲେ। ସେ ଶିଶୁ ବିକାଶ ମନ୍ତ୍ରୀ ଯେହେତୁ ଥିଲେ, ସିଏ ଶିଶୁମାନଙ୍କୁ କେତେ ଭଲ ପାଉଛନ୍ତି ସେ ଏଠୁ ପ୍ରମାଣ, ସେଇଥିଲାଗି ପଦବୀ ଯାଇଛି ବୋଲି ପ୍ରମାଣ କରିକି ବି ଦେଖାଇ ଦେଉଛନ୍ତି କି ଶିଶୁକୁ ସେ କେତେ ଭଲ ପାଆନ୍ତି। ଏସି ରୁମ୍ରେ ବସୁଛନ୍ତି, ସେ କେମିତି ଜାଣିବେ ଯେଉଁ ଗରିବ ଘରର କଷ୍ଟଟା କ'ଣ, କେତେ ଯନ୍ତ୍ରଣା, ଆମେ କେତେ ସଂଘର୍ଷ କରୁଛୁ ନ୍ୟାୟ ପାଇବା ପାଇଁ, ସେ କେମିତି ଜାଣିବେ? ତାଙ୍କୁ ତ ଏଇଟା ଛୋଟ କଥା ହିଁ ଲାଗିବ, କାହିଁକି ନା ସିଏ ତ ଜାଣିନାହାନ୍ତି ନା। ସିଏ ଯଦି ଆମ କଷ୍ଟଟା, ଗୋଟେ ମାଆର କଷ୍ଟଟା କ'ଣ ଯଦି ଅନୁଭବ କରିଥାନ୍ତେ, ସେ ଏଭଳିଆ କଥା କେବେ ବି ପାଟିରୁ ବାହାରି ନଥାନ୍ତା। ଗୋଟେ ଗରିବ ମା ତା ପିଲା ପାଇଁ କେତେ ସଂଘର୍ଷ କରୁଛି, ତାଙ୍କ ପାଇଁ ଏଇଟା ଛୋଟ କଥା ହେଇଥାଇପାରେ, ଏଇଟା କିନ୍ତୁ ଆମ ପିଲାମାନଙ୍କ ପାଇଁ ବଡ଼ କଥା। ବର୍ଷେ, ଗୋଟେ ବର୍ଷ ପୁରିଗଲା, କିନ୍ତୁ ସେ ମୋତେ ମୋ ଦୁଃଖରେ ସାମିଲ ହେଇପାରିଲେନି କି ମୋତେ ଟିକେ ସାନ୍ତ୍ୱନା ବି ଆସିକି, ମୋ ଘର ପାଖରେ ଯେହେତୁ ତାଙ୍କ ଘର, ସେ ସାନ୍ତ୍ୱନା ଟିକେ ଦେଇପାରିଲେନି। ସେ ପୁଣି ତାଙ୍କୁ ଅଧିକାର କିଏ ଦେଲା ଆମ କଥା ଛୋଟ କଥା କହିବା କଥା? ଆମ ପାଇଁ, ତାଙ୍କ ପାଇଁ ଏଇଟା ଛୋଟ କଥା ହେଇଥାଇପାରେ, କିନ୍ତୁ ଏଇଟା ଆମେ ଆମ ପିଲାକୁ ହରେଇଛୁ, ଆମେ ଜାଣିଛୁ ଆମ ପାଇଁ ଏତେ କେତେ କଷ୍ଟ ଯନ୍ତ୍ରଣାର ଇଏ।